ଉଛୁଳା ନଈରେ ସେଲ୍ଫି ନେବା ସହ ଗାଧୋଇବା ହେଲା କାଳ। ନଈର ପ୍ରଖର ସ୍ରୋତରେ ଭାସିଗଲା ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଛକଡ଼ିପୁର ଗାଁରେ। ଗତ କିଛି ଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ବର୍ଷାର ଯୋଗୁଁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମଧ୍ୟ ମିଳିଥିଲା। ଠିକ୍ ଏତିକି ବେଳେ ଚାରିଜଣ ନାବାଳକ ଉଛୁଳା ନଈ ନିକଟରେ ସେଲ୍ଫି ନେଉଥିଲେ। ସେହି ନାବାଳକଙ୍କ ମଧ୍ୟରେ ରମାକାନ୍ତ ସାମଲଙ୍କ ନଈକୁ ଲମ୍ଫ ମାରୁଥିବା ବେଳେ ଅନ୍ୟ ସାଙ୍ଗମାନେ ଭିଡ଼ିଓ ସୁଟ୍ କରୁଥିଲେ। ହେଲେ ରମାକାନ୍ତ ଏହି ଖେଳ ତାଙ୍କ ପାଇଁ କାଳ ପାଲଟିଗଲା। ଉଛୁଳା ନଈରେ ଲମ୍ଫ ମାରିଲା ରମାକାନ୍ତ, ହେଲେ ଉଛୁଳା ନଈରୁ ଆଉ ବାହାରି ପାରିନଥିଲା। ଆଖି ପୁଛୁଲକେ ରମାକାନ୍ତ ଉଛୁଳା ନଈରେ ଭାସିଗଲା। କେହି ଉଦ୍ଧାର କରିପାରିନଥିଲେ। ଟାଙ୍ଗୀ ବାଲୁଙ୍ଗା ଦମକଳ ବାହିନୀ ସର୍ଚ୍ଚ ଅପରେସନ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ନିଖୋଜ ନାବାଳକର ଅତ୍ତା ପତ୍ତା ମିଳୁନାହିଁ। ପୁଅର ଭାସି ଯାଇଥିବା ଖବର ପରେ ପରିବାର ଲୋକଙ୍କ କାନ୍ଦ ବୋବାଳି ଲାଗି ରହିଛି। ଆଉ ମୁଁ ଯାଇଥିଲି କାମକୁ, ଆଉ ଫୋନ ଗଲା ଯେ ନା ଆଉ ତମ ପୁଅ ପାଣି ପିଇ ଦେଇଛି, ଆଉ ମୁଁ ଆଉ ଆଣିଛି ବୋଲି ଏମିତି କହିଲେ। ଆଉ ଦେଖିଲା ଆସୁ ମୋ ପୁଅ ନାହିଁ। ଆଉ ଯାଇଥିଲେ ଚାରି ପାଞ୍ଚ ଜଣ କିଏ ସେ ସାଙ୍ଗ ହେଇକି ସବୁ। ଆଉ ମୋବାଇଲରେ କଣ ଫଟୋ ଉଠେଇନ୍ତି, ତାକୁ କହିନ୍ତି ଡିଏଁ ବେଲିକା, ସେ କଣ ଡେଇଛି। ଆଉ ଫେରି କଣ ଆଉ ଥରେ ଆଇଛି, ଆଉ ଥରେ ଆସିକି ଫେରି ଆଉ ଥରେ ଫେରି ଡେଇଛି। ଡେଇଁକିଲା ଆସୁ ପିଲା ଆଉ ନାହିଁ, ହାତ ଦେଖେଇ ଦେଇଛି ବୋଲି କହୁନ୍ତି। ଆଉ ମୁଁ କିଛି ଜାଣିନି। ଏବେ ତମ ପିଲାକୁ ପାଇଲଣି? ନା, ପାଇଲୁନୁ ପିଲାକୁ। ମୋର ମୋ ପିଲା ନାହିଁ, ମୁଁ କାହା ସାଙ୍ଗେ ରହିବି ନା? ଆମର ହେଉଛି ଆମେ ବାଲୁଗାଁ ଟିମ୍ ଟାଙ୍ଗିରୁ ଆମକୁ ଫୋନ୍ ଆସିଲା ଯେ ଏମିତି ଆମର ବୋଟ୍ ଇଏ ନାହିଁ, ଆପଣ ଟିକେ ଆସନ୍ତୁ। ଆମେ ଆସି ଏଠି ଆମ ୟୁନିଟ୍ ଆଣିକି ଆସି ପହଞ୍ଚିଲୁ। ପହଞ୍ଚିକିରି ଏଠି କାମ ଇଏ କରିବୁ। ଆମେ ଯାହା ଦେଖୁଛୁ, ଯେଉଁ ଆପଣ ଯେଉଁ ବୋଟ୍ଟି ଆଣିଛନ୍ତି, ସେ ବୋଟ୍ର ଯେଉଁ ମେସିନ୍ ଅଛି, ସେ ମେସିନ୍ ସମ୍ପୂର୍ଣ୍ଣ ଭାବରେ ଅଚଳ, ଯାହାକି ଆପଣମାନେ ଭିଡ଼ି ଭିଡ଼ି ନେଉଛନ୍ତି, ମେସିନ୍ ଷ୍ଟାର୍ଟ ହେଉନି, ଯାହାକି ସାଧାରଣ ମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ଖୋଜିବାରେ ବିଫଳ। ସାର୍, ମେସିନ୍ଟା ମେସିନ୍ କଥା ଆଜ୍ଞା, ଆମେ ଷ୍ଟାର୍ଟ କରିକି ଆସିଥିଲୁ। ଏଠି ଆସିଲା ବେଳକୁ ଟିକେ ଡିଫେକ୍ଟ ଧରିଲା, ତାପରେ ପୁଣି କାମ କରିକି ଇଏ କରିକି ରେସ୍କ୍ୟୁ କଲୁ। ଯେହେତୁ ମେସିନ୍ କଥା, ଆମେ କାମ ତାକୁ ପୁଣି ଇଏ କରି ଦେଖିକିରି କାମ କରିକି ଯାଇଛୁ। ଚାରିଜଣ ଯାଇଥିଲେ ଗାଧେଇ। ଚାରିଜଣ ଯିବା ଭିତରେ ସେ ଆଗେ ଫାଷ୍ଟ ପୋଖରୀ ନଈରେ ବୁଡ଼ିଲେ। ବୁଡ଼ିଗଲା ପରେ ଆସିଲେ ବାହାରକୁ। ଆମ ଯେଉଁ ଡ୍ୟାମ୍ ହେଇଛି ଉପର ଡ୍ୟାମ୍, ଡ୍ୟାମ୍ ଉପରକୁ ଚଢ଼ିଲେ। ଚଢ଼ିଲା ପରେ ସେ ଠିଆ ହେଇଥିଲା, ବାଇ ମିଷ୍ଟେକ୍ରେ ସେ ତାଙ୍କ ପାଦଟା ଖସିଗଲା, ସ୍ଲିପ୍ କରିଗଲେ, ଭିତରକୁ ଗଲେ। ଆମେ ସେଠି ମାଛ ଧରୁଥିଲୁ, ଆଉ ଭଉଁରୀରେ ପଡ଼ିକି ସେ ତାଙ୍କୁ ଇଏ କଲା। କଲା ଭିତରେ ଆମେ ଜାଲ ବହୁତ ପକେଇଲୁ, କିନ୍ତୁ ପାଇଲୁନି ତାଙ୍କୁ। ଲାଷ୍ଟକୁ ଭସେଇକି କେତେ ଆଡ଼େ ଗଲା ପରେ ହାତଟା ତାଙ୍କର ଆମେ ଦେଖିପାଇଲୁ। ସେଠୁ ଆମେ ଆଉ ଖୋଜିଲୁ ଯେମିତି, ମିଳିଲା ନାହିଁ ତାଙ୍କୁ। ଚେଷ୍ଟା କରିଥିଲ ଉଦ୍ଧାର? ବହୁତ ଚେଷ୍ଟା କଲୁ। ଯେତେବେଳେ ତମ ଆଖି ସାମ୍ନାରେ ଗୋଟେ ନିରୀହ ପିଲା ଭାସି ଯାଉଛି, ସେଇଟା କେମିତି କେମିତି ଲାଗିଲା ଦେଖିକି ଆପଣଙ୍କୁ? କେମିତି ସାର୍ ଲାଗିଲା? ଆମେ ତ ବହୁତ ଦୁଃଖିତ, କହିବାକୁ ବି ଆମକୁ କିଛି ଭାଷା ନାହିଁ। ଏତେ ଦୁଃଖିତ କି ଆମେ ନିଜେ ବି ନିଜକୁ ବି ସମ୍ଭାଳି ପାରିଲୁନି ସେଠି। ଆଉ ସବୁ କିଛି ଚେଷ୍ଟା ବଦଳ କଲୁ, ବିଫଳ ହେଇଗଲା ଆମ ଚେଷ୍ଟା।